નમસ્કાર દર્શક બંધુ, પુણી એક નવા ભિડીઓરે આપણમાનંકુ સ્વાગત. આજિકાર ભિડીઓરે આમે માને દેખીવા રાધાકૃષ્ણ દૃષ્ટિહીન વિદ્યાલય વિષયરે. તો ચાલંતુ ભિડીઓટીકુ લેટ ન કરી આગકુ દેખીવા. રાધાકૃષ્ણ દૃષ્ટિહીન વિદ્યાલય દૃષ્ટિહીનંક પાઈ એક વિદ્યાલય અટે. ଏହା ଓଡ଼ିଶାର କାର୍ଲାଖମାନ ଲାଠିକାଟା ବ୍ଲକ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ. ଏହା ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଅଞ୍ଚଳରେ ଅବସ୍ଥିତ. ରାଉରକେଲା ସ୍ପାତ ସହରଠାରୁ 26 କିଲୋମିଟର ଦୂରରେ ଏହି ବିଦ୍ୟାଳୟଟି ରହିଅଛି. ରାଧାକୃଷ୍ଣ ଦୃଷ୍ଟିହୀନ ବିଦ୍ୟାଳୟ ଅନ୍ଧମାନଙ୍କ ପାଇଁ ଏକ ଆବାସିକ ବିଦ୍ୟାଳୟ ଅଟେ. ଏହି ବିଦ୍ୟାଳୟଟି 1997 ମସିହାରେ ଆରମ୍ଭ ହୋଇଥିଲା, ଯାହା ସମାଜର ଆଦିବାସୀ ଦୁର୍ବଳ ବର୍ଗର ଦୃଷ୍ଟିହୀନ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବା ଏକ ଦର୍ଶନ ସହିତ ଆରମ୍ଭ ହୋଇଥିଲା. ଏକ ଛୋଟ ଘରେ 7 ଜଣଙ୍କୁ ନେଇ ବିଦ୍ୟାଳୟଟି ଆରମ୍ଭ ହୋଇଥିଲା. ବିଦ୍ୟାଳୟର ଉଦ୍ଦେଶ୍ୟ ହେଉଛି ଛାତ୍ରମାନଙ୍କୁ ଆତ୍ମନିର୍ଭରଶୀଳ ତଥା ସମାଜରେ ଆତ୍ମସମ୍ମାନ ସହିତ ସମ୍ପୂର୍ଣ୍ଣ ନାଗରିକ କରିବା. ପିତାମାତା ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବାକୁ ଚାହୁଁନାହାନ୍ତି, ତେଣୁ ବିଦ୍ୟାଳୟର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ହେଉଛି ଦ୍ୱାର ଦ୍ୱାରରେ ସଚେତନା ସୃଷ୍ଟି କରିବା ଏବଂ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ସେମାନଙ୍କ ପିତାମାତାଙ୍କୁ ବୁଝାଇବା. ପ୍ରଥମ ଶ୍ରେଣୀରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ଚାଲୁଥିବା ବ୍ରେଲି କୋଡିଂ ସିଷ୍ଟମରେ ଶିକ୍ଷା ପ୍ରଦାନ କରାଯାଏ. ପ୍ରତିବର୍ଷ ହାରାହାରି 4 ଜଣ ଛାତ୍ର ଓଡ଼ିଶା ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କଲେଜରେ ଆଡ଼ମିସନ କରିଥାନ୍ତି. ଶିକ୍ଷା ପାଇଁ TV, ଅଡ଼ିଓ ସିଷ୍ଟମ, ବ୍ରେଲି ସ୍ଲେଟ, ଗଣିତ ବୋର୍ଡ଼, ଆବାକସ୍, ବ୍ରେଲି ଜ୍ୟାମିତି ଉପକରଣ, ବ୍ରେଲି ଟାଇପିଂ ରାଇଟର ଆଦି ଶିକ୍ଷା ପାଇଁ ବ୍ୟବହାର ହୋଇଥାଏ. ଛାତ୍ରମାନଙ୍କୁ କ୍ରୀଡ଼ା ସଙ୍ଗୀତ ପାଇଁ ସୁଯୋଗ ଦିଆଯାଏ. ସେମାନଙ୍କ ଭବିଷ୍ୟତ ଦାୟିତ୍ୱ ତାଲିମ ଦେବା ପାଇଁ ଛାତ୍ର କମିଟି ଗଠନ କରାଯାଇଛି. ଛାତ୍ରଛାତ୍ରୀମାନଙ୍କୁ ରହିବା, ଖାଦ୍ୟ, ପୋଷାକ, ସ୍ୱାସ୍ଥ୍ୟ ସେବା ମାଗଣା, ଗାର୍ଲସ ଏବଂ ବଏଜ୍ମାନଙ୍କ ପାଇଁ ହଷ୍ଟେଲ ଯୋଗାଇ ଦିଆଯାଉଛି. ସାଙ୍ଗମାନେ, ଭିଡ଼ିଓ ଶେଷରେ ଦେଖିବା ରାଧାକୃଷ୍ଣ ଦୃଷ୍ଟିହୀନ ବିଦ୍ୟାଳୟର ଅଭୁଲା ସ୍ମୃତି ଫଟୋ ଗୁଡ଼ିକୁ.